नमस्कार आज आमर संतोषी माँ पूजा व्रत सर चल तू देखा केमती पूजा होची।
जाऊँ देखो यहाँ आम पुआ आगे पुआ एपटू आसे ସେଇଠି ମୁଁ ସବୁ ଦେଖେଇ ପାରୁଛି ଦେଖନ୍ତୁ ଆମେ ଯାଉଛୁ ଦେଖନ୍ତୁ ଆମେ ଆସିଲୁ ଏବେ କଳସୀ ଉଭାନ ପାଇଁ ଆମ ଗାଁ ପଡ଼ିଆ ପାଖରେ ପହଞ୍ଚି ଯାଇଛୁ ଏବେ କଳସୀ ଉଭେଇବୁ। ଏ ମା ତୁ ଏଠି କଣ କରୁଛୁ ଦେଖିଆ କେତେ ମାଛ ବଡ଼ ବଡ଼ ମାଛ ହଁ ବା ତମେ ଆଉ ଥରେ ଫୋପାଡ଼ି ଏବେ ଦେଖନ୍ତୁ ଆମେ ସମସ୍ତେ ଦେଖନ୍ତୁ ସିଆଡ଼େ ଯାତ୍ରୀମାନେ କେମିତି ବନେଇଛନ୍ତି ଛୁଆମାନେ ଏଠି ଡିସ୍କୋ ଡ୍ୟାନ୍ସ କରୁଛନ୍ତି ସେମାନେ ଆଉଛନ୍ତି ଆଉ ଆମର କୁନୁମୁନି ନାନୀ ତାଙ୍କ ଖୁଡି ଆଉ ଇଏ ତାଙ୍କ ସାନ ଖୁଡି ଇଏ ତାଙ୍କ ମାମା ଇଏ ସାନ ଏ ମା ଆସେ ଦେଖନ୍ତୁ ଆମର ଗାଁ ପରିବେଶ କେତେ ସୁନ୍ଦର। ଏ ମା ଆସେ ଏ ପିଲା ଆସିବ ନା ଧରୁନି ହଉ ଚାଲ ଯିବା ଆସରେ ବାବୁଲୁ କୁଆଡେ ଆସିଛୁ କି ରେ ବାବୁଲୁ